हाय एवरीवन वेलकम बैक टू अनदर वीडियो। तो सांग माने आज टॉपिक होची एक्चुअली गोटे एक्साइटमेंट जेमिति कि आगर गोटे एमती वीडियो बनेइथिली एबे भी कहूची कि आपण भाबुचंती कि आपण वर्कआउट करिवे आपण फुल्ली स्टे मोटिवेट हेकि भी अछंती किंतु भाबुचंती कि मो सांगो काली उठिबो किंबा आम घर ये उठिबो आउ जन को भरोसा करचंती कि सी उठिला माने ता सहित जिम जीवी कि ता सहित वॉकिंग रे जीवी ता सहित खेलिबी एइटा जदि भाबुचंती ताले 100% ही भूल भाବୁଛନ୍ତି କାହିଁକି ନା ସେ ସାଙ୍ଗ କେବେ କାଲି ଉଠିବନି ସିଏ ବି ଏମିତି ଦି ଜଣ ଯାକ ଗୋଟେ ବେଡରେ ଶୋଇଥିବେ ଏମିତି ଉପରକୁ ଦେଖିବ ମୋ ସାଙ୍ଗ ଶୋଇଛି ମୁଁ ବି ଶୋଇଥିବି ମୁଁ ବି ଶୋଇଯିବି ସେମିତି ମୋ ସାଥିରେ ବି ହୁଏ ଆପଣଙ୍କ ସାଥିରେ ବି ହଉଥିବେ ନିହାତି ଯଦି ଏମିତି ହଉଛି ନିହାତି କମେଣ୍ଟ କରନ୍ତୁ ସୋ ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଆପଣ ନିଜେ ହିଁ ଉଠିବାକୁ ପଡ଼ିବ ଉଠିକି ଯାଇକି ବେସିନରେ ଆଗ ମୁହଁ ଧୋଇବାକୁ ପଡ଼ିବ ତାପରେ ଯାଇକି ଆପଣଙ୍କୁ ଷ୍ଟାର୍ଟ କରିବାକୁ ପଡ଼ିବ ୱାର୍କଆଉଟ୍ ଆପଣଙ୍କ ଛାତ ଉପରେ ଜଗିଂ କରିପାରିବେ ନହେଲେ ଆପଣ ରାସ୍ତାରେ ୱାକ୍ କରିପାରିବେ ଫିଲ୍ଡକୁ ଯାଇକି ୱାକ୍ କରିପାରିବେ ରନିଂ କରିପାରିବେ ତ ସେଥିପାଇଁ ଆପଣଙ୍କୁ ଫାଷ୍ଟ ଗୋଟେ ଷ୍ଟେପ୍ ନେବାକୁ ପଡ଼ିବ ଆଉ ଯଦି କଥାରେ ଏଇଟା ସବୁବେଳେ ବି ଅଛି କି ନିଜେ ମଲେ ହିଁ ସ୍ୱର୍ଗ ଦେଖିପାରିବେ ସୋ ଆପଣ ନିଜେ ଯେତେବେଳେ ଗୋଟେ ଷ୍ଟେପ୍ ଆଉଟ୍ କରିବେ ଆଗକୁ ଗୋଡ଼ କାଢ଼ିବେ ତାହେଲେ ଯାଇ ଆପଣ ହିଁ ଆଗକୁ ବଢ଼ିବେ ଆଉ ଯଦି ଆପଣଙ୍କୁ ବଢ଼ିଲେ ହଁ ହୁଏତ ଆପଣ ବଢ଼ିଲା ପରେ ଆପଣଙ୍କୁ ଦେଖିକି ଆପଣ ସହିତ ବହୁତ ଜଣ ଯୋଡ଼ି ହେଇଯିବେ ତ ସେଥିପାଇଁ ଆପଣ ହିଁ ସବୁବେଳେ ଷ୍ଟାର୍ଟ କରିବାକୁ ଚେଷ୍ଟା କରନ୍ତୁ ଛୋଟ ଷ୍ଟେପ୍ ନିଅନ୍ତୁ କିନ୍ତୁ ଆପଣ ହିଁ ଷ୍ଟାର୍ଟ କରନ୍ତୁ ବାସ୍ ଆଜିର ଏଇ ଛୋଟ ଭିଡ଼ିଓଟେ ଆପଣଙ୍କୁ ଜଣାଇବାକୁ ଇଚ୍ଛା ହେଲା ସେଥିପାଇଁ ମୁଁ ଜଣେଇଲି ସୋ ପୁରୁଣା ଭିଡ଼ିଓ କେମିତି ଥିଲା ନିହାତି କମେଣ୍ଟ କରିବେ ସୋ ଆଇ ହୋପ୍ ୟୁ ଲାଇକ୍ ଦିସ୍ ଭିଡ଼ିଓ ଲାଇକ୍ ସେୟାର ସବସ୍କ୍ରାଇବ୍ ଦିସ୍ ଚ୍ୟାନେଲ୍ ପୁଣି ଦେଖା ହବ ଆଗାମୀ ଏମିତି ଗୋଟେ ଭିଡ଼ିଓ ସହିତ ରହିଲି ଜୟ ଜଗନ୍ନାଥ।